ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି 1000 ଟଙ୍କା। ଏନେଇ ଦେଖନ୍ତୁ, କିଛି ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିସାରିଛି। ତେବେ ଗରିବ ଲୋକଙ୍କୁ ଲାଭ ପହଞ୍ଚାଇବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ଏହିପରି ଯୋଜନା ଲାଗୁ କରିଛନ୍ତି। ତେବେ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ନଜର ପକାଇବା, କେଉଁ ତାରିଖ ସୁଦ୍ଧା ଓ କେଉଁମାନଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ତେବେ ଯୋଗୀ ସରକାର ଇ ଶ୍ରମ ପୋର୍ଟାଲ ଅଧୀନରେ ଇ ଶ୍ରମିକଙ୍କୁ 500 ଟଙ୍କା ଦେବା ନେଇ ଘୋଷଣା କରିଥିଲେ। ତେବେ ସରକାରଙ୍କ ଏହି ସ୍କିମ୍ ଅଧୀନରେ 1000 ଟଙ୍କାର ରାଶି ପ୍ରାୟ 2 କୋଟି ଶ୍ରମିକଙ୍କ ଆକାଉଣ୍ଟକୁ ଆସିଥିଲା। ତେବେ ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଶର 22 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ତେବେ ଉତ୍ତରପ୍ରଦେଶରେ କେବଳ 8 କୋଟି ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ଆଉ ୟୁପିର ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ଆକାଉଣ୍ଟକୁ 1000 କିସ୍ତି ଟ୍ରାନ୍ସଫର କରିଥିଲେ। ତେବେ ଉଲ୍ଲେଖଯୋଗ୍ୟ ଯେ, ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକଙ୍କୁ 2000 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ଏନେଇ ୟୁପି ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 1000 ଟଙ୍କା ଟ୍ରାନ୍ସଫର କରାଯାଇଛି। ତେବେ ୟୁପି ସରକାର ଶୀଘ୍ର ବଳକା 1000 ଟଙ୍କା ହିତାଧିକାରୀଙ୍କୁ ଟ୍ରାନ୍ସଫର କରିବେ। ତେବେ ଯୋଗୀ ସରକାର ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଏହି ଟଙ୍କା ଟ୍ରାନ୍ସଫର କରିପାରନ୍ତି ଓ ଏହା ଛଡ଼ା ବହୁତ ଜଲ୍ଦି ମଧ୍ୟ ମୋଦି ସରକାର ମାର୍ଚ୍ଚ କିମ୍ବା ଏପ୍ରିଲରେ ଅନ୍ୟାନ୍ୟ ସମସ୍ତ ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ପଠାଇବେ ବୋଲି ଏହା ମଧ୍ୟ ସୂଚନା ମିଳୁଛି। ତେବେ ଆପଣଙ୍କର ଇ ଶ୍ରମ କାର୍ଡ଼ ରହିଛି କି ନାହିଁ ବା ଇ ଶ୍ରମ କାର୍ଡ଼ ବନେଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଯଦି ବନାଇଥିବେ, ତାହେଲେ ବହୁତ ଜଲ୍ଦି ଇ ଶ୍ରମ ହିତାଧିକାରୀଙ୍କୁ ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ ସିଧା କ୍ରେଡ଼ିଟ୍ ହେବାକୁ ଯାଉଛି 1000 ଟଙ୍କା, ଯାହା ମଧ୍ୟ ସରକାର ବହୁତ ଜଲ୍ଦି ପଠାଇବେ ବୋଲି ସୂଚନା ରହିଛି।